ଶୁଭ ସକାଳ ଶ୍ରୋତା ବନ୍ଧୁ। ଏଇ ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ମୁଁ ଆଜିର ଗୋଟିଏ ଦୃଶ୍ୟଟି କହୁଛି ଯେ ମାନ୍ୟବର ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯେଉଁ ପେଟ୍ରୋଲ, ଖାଇବା ତେଲ କମ୍ ବ୍ୟବହାର କରିବା ପାଇଁ ଯେଉଁ ଉପଦେଶ ଦେଇଛନ୍ତି, ଠିକ୍ ଅଛି। ଅବଶ୍ୟ ତେଲର ସର୍ଟେଜ୍ ଅଛି, ଆମେ କମ୍ ବ୍ୟବହାର କରିବା, ମନା ନାହିଁ। କିନ୍ତୁ ତା'ର ରେଟ୍, ପ୍ରାଇସ୍ ଲିଟର ପିଛା କେତେ ଥିଲା? ଆଜି ମୁଁ ତେଲ ପକାଇକି ଜାଣିଲି ଯେ ଆଜି ଆଜିକା ଦିନରେ ତେଲ 3 ଟଙ୍କା ରେଟ୍ ବଢ଼ିଛି। ମୋର ଭାରତବାସୀ, ଆପଣମାନେ ଜାଣିଥାନ୍ତୁ ଯେ ନରେନ୍ଦ୍ର ମୋଦି ହେଉଛି ଜଣେ ଏଇ ପ୍ରକାର ଲୋକ। ସେ ଗୋଟେ କୂଟନୀତିଜ୍ଞ, ରାଜନୀତିଜ୍ଞ କହିଲେ କୂଟନୀତି ଯାହା ପାଖରେ ଥିବ, ସେ ହେଉଛି ଗୋଟେ ରାଜନୀତିଜ୍ଞ। କୂଟନୀତି ଏପରି ପ୍ରୟୋଗ କଲେ ଯେ ତେଲର ସର୍ଟେଜ୍ ଅଛି କହି ଇଆଡ଼େ ରେଟ୍ ବଢ଼େଇଲେ। ଆଜି 3 ଟଙ୍କା ବଢ଼ୁଛି, ଆଗାମୀ ଦିନରେ ନିଶ୍ଚୟ ଦରଦାମ ବୃଦ୍ଧି ହେବ। ତେଣୁକରି ମୋ ମତରେ ନରେନ୍ଦ୍ର ମୋଦି ଦେଶ ଚଳାଇବା ପାଇଁ ସେ କେପାବୁଲ୍ ନୁହନ୍ତି, ସକ୍ଷମ ନୁହନ୍ତି। ଏହି ପ୍ରକାର ବ୍ୟକ୍ତି ହାତରେ ଆମ ଦେଶକୁ ଦେଇ ଆମେ ବହୁତ ଭୁଲ କରୁଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆଗାମୀ ନିର୍ବାଚନରେ ଏହି ଦରଦାମ ବୃଦ୍ଧିର ଫଳାଫଳ ଦେଖାଇ ଦେବେ। ମୁଁ ତ ଦେଖେଇବି, ଆପଣମାନେ ବି ଦେଖାଇବାକୁ ପଡ଼ିବ। କାରଣ ଦିନକୁ ଦିନ ଦେଶକୁ ଏ ପ୍ରକାର ଗତିକୁ ନେଉଛନ୍ତି। ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, କିନ୍ତୁ ବିଭିନ୍ନ ଧର୍ମକୁ ନେଇ ଲଢ଼େଇ କରିବା ବ୍ୟବସ୍ଥା କରାଉଛନ୍ତି ଏଇ ବିଜେପି ପାର୍ଟି। ଏହି ଦଳ ଆସିବା ଦିନଠୁ ଭାରତରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଯାଉଛି, ଅମାନବିକତା କାର୍ଯ୍ୟକ୍ରମ ହେଉଛି, କିନ୍ତୁ ସରକାର ସେଥିପ୍ରତି ତୁନି ରହୁଛି। କାରଣ ସେ ନିଜେ ହିଁ ସେଇ କାର୍ଯ୍ୟ କରାଉଛି ବୋଲି ତୁନି ରହୁଛି, ନହେଲେ କାହିଁକି ତୁନି ଥିବେ? ତାଙ୍କୁ କିଛି ବାଧୁନି ନା। ସରକାରର ଖର୍ଚ୍ଚରେ ସେମାନେ ଯିବେ, ସରକାରଙ୍କ ଟଙ୍କାରେ ସେମାନେ ଐଶ ଆରାମ ଜୀବନଯାପନ କରିବେ, କିନ୍ତୁ ଏଠାରେ ସାଧାରଣ ଜନତା ହଇରାଣ ହେଉଛନ୍ତି। ତେଣୁକରି ଏବେ ନୁହେଁ ତ କେବେ ନୁହେଁ, ଜାଗ୍ରତ ହୁଅ, ଏଇ ଦୁର୍ନୀତିଗ୍ରସ୍ତ ସରକାରକୁ ଓପାଡ଼ି ଫିଙ୍ଗ। ମୋ ଯୁବ ସମାଜ, ଯଦି ଆଜି ଆପଣମାନେ ଯଦି ନ ଜାଗନ୍ତି, ଶିକ୍ଷିତ ସମାଜ, ଯଦି ଆପଣମାନେ ଯଦି ଆଜି ନ ଜାଗନ୍ତି, ତ ଦେଶ କୁଆଡ଼େ ଯିବ ତା'ର କଳ୍ପନା କରିହେବନି। ରହିଲି। ଯଦି ଭିଡ଼ିଓଟି ସତ ଲାଗୁଛି, ଯଦି ମିଛ ଲାଗୁଛି ଇନକ୍ୱାରି କରନ୍ତୁ। ସତ ଲାଗୁଛି